ତାକୁ ଭଲକିରି ଲୁଣ ଟିକେ ପକେଇକିରି ଧୋଇଦେଲି। ତାକୁ ଲୁଣ ପକେଇଲେ ତାର ବ୍ଲଡ଼ ଫ୍ଲଡ଼ ସବୁ ଭଲରେ କ୍ଲିନ୍ ହେଇଯାଏ, ସେଥିପାଇଁ ଲୁଣ ପକେଇକି ଧୋଇଦେବ। ତାର ଭଲକରି ପାଣି ବାହାର କରିଦେଇକିରି ତାକୁ ଗୋଟେ ଜାଗାରେ ରଖିଦେବ। ଆପଣ ଦେଖିପାରୁଥିବେ ଚିକେନଟା କେତେ ଭଲରେ ଧୋଇ ହେଇଛି। ତାପରେ ତା ଦେହରେ ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟକୁ ଟିକେ ପକାଇବ, ଦହି। ମୁଁ ଯେହେତୁ 750 ଗ୍ରାମର ଚିକେନ୍ ନେଇଛି, ମୁଁ ତା ଦେହରେ ଅଲମୋଷ୍ଟ ଦହି 300 ଗ୍ରାମ ନେଇଛି। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ଦେଇକି ତାକୁ ଭଲରେ ମିଶାଇ ଦେବ। ଚିକେନ୍ ମସଲା, ଦହି ଯାହା ସବୁ ନେଇଛ ଏକାଥରେ ସବୁ ଜିନିଷକୁ ଭଲରେ ମିଶାଇ ଦେବା। ମିଶାଇକି ତାକୁ ଅଧଘଣ୍ଟା ପାଇଁ ରଖିଦେବା। ଟିକେ ତେଲ ପକାଇ ଦେଇକିରି ତାକୁ ପୁଣି ଆଉ ଥରେ ଭଲକି ମିଶାଇକି ତାକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବା। ତାପରେ ଆମେ ଅଲଗା ମସଲା ପାଇଁ ରେଡ଼ି କରିବା। ପିଆଜ ଯେହେତୁ 750 ଗ୍ରାମ ମାନେ ଚିକେନ୍ ନେଇଛି, ତା ଦେହରେ ମୁଁ ପିଆଜ ଅଲମୋଷ୍ଟ 300ରୁ 350 ଗ୍ରାମ ପିଆଜ ନେବି। ଆଉ ତାକୁ ଭଲକରି ଏମିତି ଛୋଟ ଛୋଟ କରି କାଟିଦେବା। କାଟି ସାରିଲା ପରେ ଦେଖନ୍ତୁ କେମିତି ଛୋଟ ଛୋଟ କରି ମୁଁ କାଟିଦେଲି। ଆଉ ତାକୁ ଗୋଟେ ଜାଗାକୁ ମୁଁ ଏବେ କାଢ଼ିଦେବି। ଏବେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସେଇକିରି। ଟିକେ ପ୍ୟାନ୍ ଗରମ ହେଇଗଲା ପରେ ତେଲ ପକାଇଦେବା। ଆଉ ତେଲ ଟିକେ ସମୟ ପରେ ଗରମ ହେଇଯିବ। ଆଉ ଗରମ ହେଇଗଲା ତେଲ, ତା ଦେହରେ ପିଆଜ ଆମେ ପକାଇଦେବା। ପିଆଜକୁ ଭାଜିଦେବେ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ମାନେ ଦେଖନ୍ତୁ ଏବେ ମୋର ବ୍ରାଉନ୍ ହେଇନି, ସେଥିପାଇଁ ମୁଁ ଭାଜୁଛି ଭଲକି ବ୍ରାଉନ୍ ପୁରା ହେଲା ପର୍ଯ୍ୟନ୍ତ, ପୁରା ଯେମିତି ଗୋଲ୍ଡେନ୍ ବ୍ରାଉନ୍, ପୁରା ଯେମିତି ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଗ୍ୟାସ୍ ଦେଖନ୍ତୁ ବ୍ରାଉନ୍ ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ ଧୀରେ ଧୀରେ ହେଉଛି। ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇଗଲା ଦେଖନ୍ତୁ। ଆମେ ଆକୁ ଏବେ କାଢ଼ିଦେବା, କାଢ଼ିକିରି ଗୋଟେ ଜାଗାରେ ରଖିଦେବା। ନେଇଛି ଗୋଟେ ଜାଗାରେ ରଖିଦେଇଛି ପୁରା। ଦେଖନ୍ତୁ ପୁରା ପିଆଜଟା। ତାପରେ ଆମେ ଧନିଆ ପତ୍ର କାଟିଦେବା, ଲଙ୍କାକୁ 2 ଫାଳ କରିଦେବା, ତାକୁ ଗୋଟେ ଜାଗାରେ ରଖିଦେବା। ମୁଁ ନେଇଛି ପିସ୍ତା ବାଦାମଟା, ତାକୁ 15-20ଟାକୁ ନେଇକି ତାକୁ ଗ୍ରାଇଣ୍ଡ କରିଦେବି, ଭଲକି ଗ୍ରାଇଣ୍ଡ କରିଦେବି। ଏବେ ଦେଖନ୍ତୁ ଗୋଟା ମସଲା ସବୁ, ତେଜପତ୍ର, ଜିରା, ଯାହା ଯାହା ଗୋଟା ମସଲା ଆମର ୟୁଜ୍ ହୁଏ, ଶୁଖିଲା ଲଙ୍କା, ତେଜପତ୍ର ପକାଇବା ସବୁ, ଜିରା, ଗୋଲମରିଚ ସବୁ ପକାଇଦେବା ଗୋଟେ ଥର। ପକାଇକିରି ତାକୁ ତାର ଫ୍ଲେଭର୍ ଭଲ ଆସେ। ସେ ତାର ଫ୍ଲେଭର୍ଟା ତେଲକୁ ଆସିଗଲା ପରେ ଆମେ ଯେଉଁ ରଖିଥିବା ଚିକେନଟାକୁ ଗୋଳେଇକି ରଖିଥିଲେ ଅଧଘଣ୍ଟେ 45 ମିନିଟ୍ ପୂର୍ବରୁ, ତାକୁ ପକାଇଦେବା। ଭଲକି ମସଲା ଗୁଡ଼ା ଟିକେ କାଢ଼ିକି ପକାଇଦେଲେ, ହଁ, ତାପରେ ତାକୁ ଭଲକି ମିଶାଇଦେବା। ତେଲ ଆଉ ଚିକେନ୍ ମସଲା ସବୁକୁ ମିଶାଇବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ସେମିତି ଘାଣ୍ଟିବା ଆଗ, କାରଣ ସେଟା ନହେଲେ ଲାଗିଯିବ। ଲାଗିଗଲେ ତାର ଟେଷ୍ଟଟା ଖରାପ ହେଇଯିବ। ତାକୁ କିଛି ସମୟ 5-7 ମିନିଟ୍ ହେଲା ପରେ ତାକୁ ଆମେ ଘୋଡ଼େଇ ଦେବା। ମୁଁ ଘୋଡ଼େଇକି ରଖିଥିଲି 5-7 ମିନିଟ୍। ଏବେ କାଢ଼ିକି ଦେଖିଲି, ଦେଖନ୍ତୁ ଧୀରେ ଧୀରେ କଲର୍ ଚେଞ୍ଜ ହେଇଗଲାଣି। ବଢ଼ିଆ କଲର୍, ଟେକ୍ସଚର୍ ସବୁ ଆସିଲାଣି ଧୀରେ ଧୀରେ। ଆହୁରି ୟାର ଟେକ୍ସଚର୍ ଆସିବ ଆଉ କିଛି ସମୟ ପରେ। ତାପରେ ଟିକେ ଶୁଖିଲା ଲଙ୍କା ଗୁଣ୍ଡକୁ ପକାଇବା, କସ୍ତୁରୀ ମେଥି ଟିକେ ପକାଇବା, ଧନିଆ ପତ୍ର। ମୁଁ ଯେହେତୁ ଅଳ୍ପ ଲୁଣ ସେତେବେଳେ ୟୁଜ୍ କରିଥିଲି, ଗରମ ମସଲା ତ ଟିକେ। ମୁଁ ଯେହେତୁ ପ୍ରଥମରୁ ପାଣି ୟୁଜ୍ କରିନି, କିଛି କରିନି ଏପର୍ଯ୍ୟନ୍ତ, ତ ଯାହା ଆମେ ପିଆଜ ଭାଜିକି ରଖିଥିଲେ ତାକୁ ପକାଇଦେବା। ଦେଖନ୍ତୁ, ମୁଁ ପକାଇ ଦେଇଛି। ତାପରେ ତାକୁ ଘାଣ୍ଟିଦେବା। ମୁଁ ପ୍ରଥମରୁ ଏପର୍ଯ୍ୟନ୍ତ କେବେ ପାଣି ୟୁଜ୍ କରିବାକୁ ନାହିଁ। ତ ମୁଁ କହିବି କେତେବେଳେ ପାଣିଟା ୟୁଜ୍ ହେବ। ତାପରେ ଏଇଠି ଆମେ ଟିକେ ପାଣି ଟିକେ ଦେଇଦେବା, ନହେଲେ ମସଲାଟା ଲାଗିଯିବ। ସେଥିପାଇଁ ଆଉ ଟିକେ ଲୁଣ ପକାଇଦେବା। ଯେହେତୁ ମୁଁ ପ୍ରଥମରୁ ବହୁତ କମ୍ ଲୁଣ ପକାଇଥିଲି, ଆପଣ ଆପଣ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଆଉ ତାପରେ ତାକୁ ଭଲକରି ମିଶାଇଦେବା। ମିଶାଇକିରି ଦେଖନ୍ତୁ ଧୀରେ ଧୀରେ କେତେ ବଢ଼ିଆ କଲର୍ ଆସିଲାଣି ପିଆଜ ପଡ଼ିଲା ପରେ। ପାଣି ମୁଁ ଯେହେତୁ ଦେଇଛି, ଟିକେ ସମୟ ଆଉ କୁକ୍ ହେବ, କାହିଁକିନା ଚିକେନଟା ବି ସିଝିବା ଦରକାର। ଆଞ୍ଚକୁ ଟିକେ କମେଇଦେବା, ଗ୍ୟାସକୁ ଟିକେ କମେଇଦେବା, ସେମିତି ଆଣିବା ଭାରି। ତାକୁ ଘୋଡ଼େଇ ଦେବା। 3ରୁ 4 ମିନିଟ୍ ପରେ ପୁଣି ଘୋଡ଼ଣୀ ମୁଁ କାଢ଼ିଲି। ଯେଉଁ ଆମେ ପିସ୍ତା ବାଦାମଟା ବାଟିକି ରଖିଥିଲେ, ତାକୁ ପକାଇଦେଲି। ପକାଇକିରି ତାକୁ ଆପଣ ଦେଖନ୍ତୁ, ଘାଣ୍ଟିକିରି 5-7 ମିନିଟ୍ ପରେ ଦେଖନ୍ତୁ କେମିତି କଲର୍ ତାର ଆସିଲାଣି ଧୀରେ ଧୀରେ। ପୁରା ମାନେ ଆପଣ ବାହାଘରରେ ଯେଉଁ ଚିକେନ୍ ଖାଆନ୍ତି, ନିଜାମି ଦମ୍ ଚିକେନ୍ ଏଠୁ ଆପଣ ଘରେ କରିବେ। ଦେଖନ୍ତୁ, ମୁଁ ଏବେ ତାକୁ ଆସନ୍ତୁ ସର୍ଭ କରିଦେବା। ଦେଖନ୍ତୁ, ତାର କଲର୍ କେତେ ଭଲ ହେଇଯାଇଛି। ତାକୁ ଗୋଟେ ଜାଗାକୁ କାଢ଼ିଦେଲି, ଟିକେ ଧନିଆ ପତ୍ର ପକାଇଦେଲି, ଲଙ୍କା ଭଲ ଦେଖାଯିବା ପାଇଁ କେବଳ, ଏଇଟା ନ ପକାଇଲେ ବି ଚଳିବ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ଟେଷ୍ଟ ବି ଭଲ ହେଇଥିବ। ନମସ୍କାର, ଆଉ ମୁଁ ପ୍ରଭୁ ସ୍ୱାଇଁ। ମୋ ଚ୍ୟାନେଲ୍ ନାଁ ହେଉଛି ମୋ ହାଣ୍ଡିଶାଳ। ଆଉ ଆପଣମାନେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ଏମିତି ଆପଣଙ୍କୁ ନୂଆ ନୂଆ ଖାଦ୍ୟର ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। Thank you, ନମସ୍କାର।